ମହାମାରୀର ଭୟ ବଢ଼ାଇଛି ଅର୍ଥ ସଞ୍ଚୟ କରିବାର ମାନସିକତା। କରୋନା ଯୋଗୁଁ ବଢ଼ିଛି ଭାରତୀୟଙ୍କ ସଞ୍ଚୟ। ମୋଟ ଜିଡିପିର 22.5% ଅର୍ଥ ସଞ୍ଚୟ କରିଛନ୍ତି ଭାରତୀୟ। 2020ରେ ସଞ୍ଚୟ କରିଛନ୍ତି 34 ଲକ୍ଷ କୋଟି। ଏହା ପଡ଼ୋଶୀ ପାକିସ୍ତାନର ମୋଟ ଜିଡିପି ଠାରୁ 61% ଅଧିକ। ମନ୍ଦ ଭିତରେ ଭଲ ଖବର। 2 ବର୍ଷ ଧରି ସାରା ବିଶ୍ୱ ଏବଂ ଭାରତରେ କରୋନା ତାଣ୍ଡବ ଲୀଳା ଚଳାଇଥିବା ବେଳେ ପରୋକ୍ଷରେ କେତେକ କ୍ଷେତ୍ରରେ ଏହା ମାନବ ସମାଜ ପାଇଁ ଆଶୀର୍ବାଦ ମଧ୍ୟ ପାଲଟିଛି। କରୋନା ଯୋଗୁଁ କେବଳ ଭାରତରେ ନୁହେଁ, ବିଶ୍ୱର ବିଭିନ୍ନ ସହରରେ ପ୍ରଦୂଷଣ କମିବା କଥା ପୂର୍ବରୁ ଜଣାଥିଲା। ଏବେ ଜଣାପଡ଼ିଛି ଏହା ଲୋକଙ୍କ ସଞ୍ଚୟ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଛି। ବିଶେଷ କରି ପୂଜା ପର୍ବପର୍ବାଣି, ବିବାହ ଉତ୍ସବ ଇତ୍ୟାଦିରେ ହାତ ଖୋଲା ଖର୍ଚ୍ଚ କରି ପକାଉଥିବା ଭାରତୀୟମାନେ ଏହି ମହାମାରୀ ସମୟରେ ବୃଦ୍ଧି କରିପାରିଛନ୍ତି ନିଜର ସଞ୍ଚୟ କ୍ଷମତା। ଏ ବାବଦରେ ଗବେଷଣା କରି ତଥ୍ୟ ପ୍ରକାଶ କରିଛି ଭାରତର ଏକ ନାମକରା ଅର୍ଥ ଓ ସଞ୍ଚୟ ପରାମର୍ଶକାରୀ ସଂସ୍ଥା ମୋତିଲାଲ ଓସ୍ୱାଲ ଫାଇନାନ୍ସିଆଲ ସର୍ଭିସେସ। 2020ରେ କରୋନାର ପ୍ରଥମ ଲହରୀ କାଳରେ ଯେଉଁ ଲକଡାଉନ ସଟଡାଉନ ଘୋଷଣା ବା ପାଳନ କରାଯାଇଥିଲା ସେଥିରେ ଲୋକମାନେ ସୁରକ୍ଷା ଦୃଷ୍ଟିରୁ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ଅନାବଶ୍ୟକ କିଣାବିକା, ସାମାଜିକ ମିଳାମିଶା, ଉତ୍ସବ ଇତ୍ୟାଦି ଠାରୁ ଲୋକମାନେ ଦୂରେଇ ରହି ଖର୍ଚ୍ଚ କମାଇଥିଲେ। ଏହା ବଢ଼ାଇଥିଲା ସେମାନଙ୍କର ସଞ୍ଚୟ। ତେବେ ଅନେକ ଏହି ସମୟରେ ରୋଜଗାର ହରାଇଥିବାରୁ ଯେତିକି ସଞ୍ଚୟ ବଢ଼ିବା କଥା ବଢ଼ିପାରି ନଥିଲେ ମଧ୍ୟ ଯେତିକି ବଢ଼ିଛି ତା ମଧ୍ୟ କିଛି କମ୍ ନୁହେଁ। ସବୁ ଭାରତୀୟଙ୍କ ସଞ୍ଚୟକୁ ଏକାଠି କଲେ ସେହି ଅର୍ଥର ପରିମାଣ ହେବ 34 ଲକ୍ଷ କୋଟି ଟଙ୍କା। ଏବେ ଭାରତର GDP ରହିଛି ପାଖାପାଖି 150 ଲକ୍ଷ କୋଟି ଟଙ୍କା। ଭାରତୀୟମାନେ ସଞ୍ଚୟ କରିଥିବା 34 ଲକ୍ଷ କୋଟି ହେଉଛି ଭାରତର GDPର 22.5%। ଏହାର ଅର୍ଥ ଦେଶର GDPର ପାଖାପାଖି 1/4 ସଞ୍ଚୟ କରିବାରେ ସକ୍ଷମ ହୋଇଛନ୍ତି ଭାରତୀୟ। ମହାମାରୀ ପୂର୍ବରୁ 2019ରେ ଏହା ଥିଲା GDPର ମାତ୍ର 19.8%। ତେବେ ସବୁଠାରୁ ବଡ଼ କଥା ହେଉଛି ଭାରତୀୟମାନେ କରୋନା ସମୟରେ ଯେତିକି ପରିମାଣର ଅର୍ଥ ସଞ୍ଚୟ କରିଛନ୍ତି ତାହା ପଡ଼ୋଶୀ ପାକିସ୍ତାନର ମୋଟ GDP ଠାରୁ 61% ଅଧିକ। ଏହାର ଅର୍ଥ ଭାରତର ପାରିବାରିକ ସଞ୍ଚୟ ପାକିସ୍ତାନର GDP ଠାରୁ ମଧ୍ୟ ଢେର ଅଧିକ। ଅର୍ଥନୀତି ବିଶାରଦଙ୍କ କହିବା କଥା ହେଲା, ମହାମାରୀ ଓ ଲକଡାଉନ ଯୋଗୁଁ ଭାରତୀୟମାନେ ନିଜ ଭବିଷ୍ୟତକୁ ନେଇ ଭୟ ଆଉ ଅନିଶ୍ଚିତତା ଭିତରେ ରହିଥିଲେ। ସେଥିଯୋଗୁଁ ସେମାନେ କମ୍ ଖର୍ଚ୍ଚ ଏବଂ ଅଧିକ ସଞ୍ଚୟ ଉପରେ ଗୁରୁତ୍ୱ ଦେଇଥିଲେ। ଅନାବଶ୍ୟକୀୟ ଖର୍ଚ୍ଚ ମଧ୍ୟ ହ୍ରାସ ପାଇଥିଲା, ଫଳରେ ଦେଶରେ ଏତିକି ପରିମାଣର ଅର୍ଥ ସଞ୍ଚୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।